ଆଜିର ପ୍ରଥମ ଶ୍ରେଣୀ ଗଣିତ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ବହିରେ ଥିବା କେତେଗୁଡ଼ିଏ ପ୍ରଶ୍ନର ଆଲୋଚନା କରିବା। ତାହେଲେ ଆମର ପ୍ରଥମ ପ୍ରଶ୍ନ ଅଛି, 3ଟି ଚକ ଥିବା 2ଟି ଯାନର ନାମ ଲେଖ। ତାହେଲେ 3ଟି ଚକ ଥିବା 2ଟି ଯାନର ନାମ କ'ଣ ଲେଖିବା? ନା ଅଟୋ, ରିକ୍ସା। ସେଇଭଳି ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4ଟି ଚକ ଥିବା 3ଟି ଯାନର ନାମ ଲେଖ। ତାହେଲେ ଯାନ କହିଲେ ଆମେ ମୋଟର ଗାଡ଼ିକୁ ବୁଝାଉ। ତାହେଲେ 4ଟି ଚକ ଥିବା 3ଟି ଯାନର ନାମ ହେଲା କାର୍, ବସ୍, ଜିପ୍। ସେଇଭଳି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକଟି ହାତରେ କେତୋଟି ଆଙ୍ଗୁଳି ଅଛି? ଦେଖ ପିଲାମାନେ, ଗୋଟିଏ ହାତର ଚିତ୍ର ଦିଆଯାଇଛି। ତାହେଲେ ଆମେ ଗଣିବା କେତୋଟି ଆଙ୍ଗୁଠି ହେଲା? ନା 1, 2, 3, 4, 5। ତାହେଲେ ଏକଟି ହାତରେ 5ଟି ଆଙ୍ଗୁଳି ଅଛି। ଏକଟି ପାଦରେ କେତୋଟି ଆଙ୍ଗୁଠି ଅଛି? ତାହେଲେ ପାଦର ଚିତ୍ର ଦିଆହେଇଛି। ତାହେଲେ ପାଦର ଆଙ୍ଗୁଳି ସଂଖ୍ୟାକୁ ଗଣିବା 1, 2, 3, 4, 5। ତାହେଲେ ekଟି ପାଦରେ 5ଟି ଆଙ୍ଗୁଳି ଅଛି। ସେଇଭଳି ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6ଟି ଚକ ଥିବା 2ଟି ଯାନର ନାମ ଲେଖ। 6ଟି ଚକ ଥିବା 2ଟି ଯାନ ହେଲା ଟ୍ରକ୍, ଟ୍ରାକ୍ଟର। ଏହାପର ପ୍ରଶ୍ନ ହେଲା, 6ଟି ଋତୁର ନାମ ଲେଖ। ତାହେଲେ 6ଟି ଋତୁ ଆମର କ'ଣ କ'ଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ସେଇଭଳି ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7ଟି ବାରର ନାମ ଲେଖ। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏହାପର ପ୍ରଶ୍ନ ହେଲା, 8ଟି ଗଛର ନାମ ଲେଖ। 8ଟି ଗଛର ନାଁ ଲେଖିବା। ଆମ ଚାରିପାଖରେ ବିଭିନ୍ନ ପ୍ରକାର ଗଛ ଲେଖୁଛେ, ତାହେଲେ ନାଁ ଲେଖିବା। ଆମ୍ବ ଗଛ, ପଣସ ଗଛ, ପିଜୁଳି ଗଛ, କମଳା ଗଛ, କଦଳୀ ଗଛ, ନଡ଼ିଆ ଗଛ, ବର ଗଛ ଏବଂ ଟଗର ଗଛ। 9ଟି ପଶୁର ନାମ ଲେଖ। 9ଟି ପଶୁର ନାଁ ଲେଖିବା। ଗାଈ, ଛେଳି, ମେଣ୍ଢା, କୁକୁର, ବାଘ, ସିଂହ, ବିଲୁଆ, ହାତୀ, ଘୋଡ଼ା। ସେଇଭଳି ଶେଷ ପ୍ରଶ୍ନକୁ ଯିବା। 10ଟି ଫଳର ନାମ ଲେଖ। ଆମ୍ବ, ସେଓ, ଅଙ୍ଗୁର, କମଳା, କଦଳୀ, ନାସପାତି, ଲିଚୁ, ପିଜୁଳି, ସପୁରୀ, ଆତ। ତାହେଲେ ପିଲାମାନେ, ଆଜିର କାଳାଂଶ ଏତିକିରେ ଶେଷ ହେଲା। ଧନ୍ୟବାଦ।